ଟୋକେଇଟିକୁ ଯେତେ ଦୂରକୁ ପେଲୁଥାନ୍ତି, ଟୋକେଇଟି ସେତେ ଗୋଡ଼ ପାଖରେ ଆସି ଲାଗୁଥାଏ। ସେ ଟୋକେଇ ଆଡ଼କୁ ଅନାଇଲେ ବେଳକୁ ତାଙ୍କର ପାଦ ତଳୁ ମାଟି ଖସିଲା ପରି ଲାଗିଲା। ପ୍ରକୃତରେ ଉତ୍ତରପ୍ରଦେଶର ଏକ ଗାଁରେ ଜଣେ ଜମିଦାର ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଗଙ୍ଗା ନଦୀ କୂଳକୁ ଯାଇଥିଲେ। ବ୍ରାହ୍ମଣ ପୂଜା ପାଠ କର୍ମ ସବୁ ସାରିବା ପରେ ଲୋକଟି ନଦୀ ଭିତରକୁ ଯାଇ ଡୁବ ପକାଇଲା ବେଳକୁ ଏକ ଟୋକେଇ ତା ହାତରେ ଲାଗିଲା। ସେ ଆଖି ବନ୍ଦ କରିଥାନ୍ତି, କାରଣ ବ୍ରାହ୍ମଣ କହିଥାନ୍ତି ଆଖି ବନ୍ଦ କରି ଡୁବ ପକାଇବାକୁ। ସେ ଟୋକେଇକୁ ହାତରେ ଠେଲି ଦେଇ ପୁଣି ଡୁବ ପକାଇଲେ। ପୁଣି ଉଠିଲା ବେଳକୁ ସେଇ ଟୋକେଇ ଆସି ହାତରେ ଲାଗିଲା। ସ୍ତ୍ରୀ କୂଳରେ ଛିଡ଼ା ହୋଇ ଏସବୁ ଦେଖୁଥାନ୍ତି। ସ୍ତ୍ରୀ କହିଲା, ତମେ ସେ ଟୋକେଇକୁ ହାତରେ ପେଲି ଦିଅ, ତାପରେ ବୁଡ଼ ପକାଇବ। ଲୋକଟି ଟୋକେଇ ଆଡ଼କୁ ଅନାଇଲା ବେଳକୁ ଗୋଟେ ମାସେ 2 ମାସର ପିଲାଟେ ଟୋକେଇ ଭିତରେ ଶୋଇଛି। ସେ ଆଶ୍ଚର୍ଯ୍ୟ ହୋଇ ଅନାଇଥାନ୍ତି। ସେ କିଛି ସମୟ ସେଠାରେ ସ୍ଥିର ହୋଇ ଛିଡ଼ା ହୋଇଗଲେ। ସ୍ୱାମୀର ଏମିତି ଅବସ୍ଥା ଦେଖି ସ୍ତ୍ରୀ ତାଙ୍କ ପାଖକୁ ଯାଇ ପିଲାଟିକୁ ଦେଖି ତା ଆଖିର ଧାର ଧାର ଲୁହ ବହିଗଲା। ସେ ଦମ୍ପତିଙ୍କ ନାମ ମମତା ଓ ମନୋଜ। ମମତାର କେହି ପିଲାଛୁଆ ନଥିଲେ କି ସେ କେବେ ମା ହୋଇପାରିବନି ବୋଲି ଡକ୍ଟର କହିଦେଇଥିଲେ। ତାପରେ ସେମାନେ ମଲାଛୁଆ ଭାବି ଟୋକେଇକୁ ପେଲି ଦେଉଥିଲେ। ସେତେବେଳେ ପିଲାଟି ଟିକେ ହଲଚଲ ହେଲା। ମମତା ପିଲାଟିକୁ କୋଳରେ ଉଠାଇ ଆଣି ତା ସ୍ୱାମୀଙ୍କୁ କହିଲା ପିଲାଟିକୁ ମେଡ଼ିକାଲ ନେବା ପାଇଁ। ଦେଖୁ ଦେଖୁ ସେଠାରେ ପୋଲିସ ଲୋକମାନେ ରୁଣ୍ଡ ହୋଇ ଯାଇଥିଲେ। ମମତା ମନୋଜ ପିଲାଟି ପାଖରେ ମେଡ଼ିକାଲରେ ବସିଥାନ୍ତି। ପିଲାଟି ଅତି ରୁଗ୍ଣ ଦେଖାଯାଉଥାଏ। ଡକ୍ଟର ପିଲାଟିର ସବୁ ଟେଷ୍ଟ କରାଇଲେ। ପିଲାଟି ଦେହରେ ଭିଟାମିନ୍ ନଥାଏ। ସେ ନ ଖାଇ ନ ପିଇ ତାକୁ ଦଣ୍ଡିସ୍ ହୋଇଯାଇଥାଏ। ପିଲାଟି ଭଲ ହେବାକୁ ପୁରା 15 ଦିନ ଲାଗିଲା। ମନୋଜ ମମତା ସେଠାରେ ହିଁ ରହି ପିଲାଟିର ଦେଖାଶୁଣା କରନ୍ତି। ପିଲାଟି ଭଲ ହେଲା ପରେ ପୋଲିସ ବାବୁ ତାଙ୍କ ସାଥିରେ ନେଇକରି ଯାଉଥାନ୍ତି। ମମତା ଆସି ପୋଲିସକୁ କହିଲା, ଆମର କେହି ପିଲା ନାହାନ୍ତି, ଆମେ ବି କେବେ ବାପା ମା ହୋଇପାରିବୁନୁ। ଆମ ପିଲାଟିକୁ ପୁଅ କରି ନେବାକୁ ଚାହୁଁଛୁ। ପୋଲିସ ବାବୁ ବି ଖୁସି ହୋଇଗଲେ। କହିଲେ ପିଲାଟିକୁ ଆମେ ନେଇ କେଉଁ ଅନାଥାଶ୍ରମରେ ଛାଡ଼ିଥାନ୍ତୁ। ସେଠାରେ ତା ଭବିଷ୍ୟତ କ'ଣ ହୋଇଥାନ୍ତା। ତମ ପାଖରେ ପୁଅ ହୋଇ ରହିଲେ ଭଲ ହେବ। ମମତା ପୋଲିସ, ଡକ୍ଟର, ସାହି ପଡ଼ିଶା ସମସ୍ତଙ୍କୁ ସେ ପିଲାଟିକୁ କିଛି ନ କହିବା ପାଇଁ ଅନୁରୋଧ କଲା। ସେ ଶିବଶଙ୍କରଙ୍କ ଦୟାରୁ ପିଲାଟିକୁ ପାଇଥିବାରୁ ପିଲାଟିର ନାମ ଦେଲା ଶେଖର। ମନୋଜ ମମତା ପିଲାଟିକୁ ନିଜ ପିଲା ପରି ବଡ଼ କରୁଥାନ୍ତି। ପିଲାଟି ମଧ୍ୟ ତାଙ୍କ ପରି ଦୟାଳୁ ପରୋପକାରୀ ଥିଲା। ଛୋଟବେଳୁ ସେ ଦୁଃଖୀରଙ୍କିକୁ ଦେଖିଲେ ତାଙ୍କୁ ସେ କିଛି ନା କିଛି ସାହାଯ୍ୟ କରିଥାଏ। ଏହିପରି ବାପା ମା ବି ପିଲାଟିକୁ ପାଇ ଖୁସିରେ ରହୁଥାନ୍ତି। ପିଲାଟି ମଧ୍ୟ ବାପାଙ୍କ ତତ୍ତ୍ୱାବଧାନରେ ହସଖୁସିରେ ବଡ଼ ହେଉଥାଏ। ଏବେ ପିଲାଟି ବଡ଼ ହୋଇ ଏକ ମଲ୍ଟିନେସନାଲ କମ୍ପାନୀରେ ଇଞ୍ଜିନିୟର ଅଛି। ଏବେ ମା ମମତା ଶେଖରକୁ କହିଲା, ଶେଖର, ଏବେ ତ ତୁ ବଡ଼ ହୋଇଗଲାଣୁ। ମୁଁ ତୋ ବାହାଘର କରିଦେବାକୁ ଚାହୁଁଛି। ଶେଷରେ ଶେଖର କହିଲା, ମା ତମେ ମୋର ମା, ତମେ ମୋ ପାଇଁ ଯାହା ଠିକ୍ ଭାବୁଛ କର। ଶେଖର ବାପା ମାକୁ ବହୁତ ମାନୁଥିଲା ଓ ତାଙ୍କର ଆଜ୍ଞାକାରୀ ପୁଅ ଥିଲା। ଥରେ ଶେଖର ଅଫିସ ଛୁଟି କରି ବାପା ମା ସହିତ ଝିଅ ଦେଖିବାକୁ ଯାଉଥିଲା। ଦେଖିଲା ଗୋଟେ ଜାଗାରେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ସେ ଗାଡ଼ି ରଖି ସେଠାକୁ ଗଲା ବେଳକୁ ମା କହିଲେ, ଶେଖର ଶୀଘ୍ର ଆସେ, କନ୍ୟା ଘର ଲୋକ ଆମକୁ ଅପେକ୍ଷା କରିଥିବେ। ଶେଖର ସେଠାକୁ ଯାଇ ଦେଖିଲା ଗୋଟେ ବୁଢ଼ା ଲୋକଟି ଗାଡ଼ି ବାଡ଼େଇ ଦେଇଛି। ତା ଗୋଡ଼ ହାତରୁ ରକ୍ତ ବାହାରୁଛି। ସେ ସେଠାରେ ବସି ଛଟପଟ ହେଉଥାଏ। ମହେଶ ତାକୁ ଆଣି ନିଜ ଗାଡ଼ିରେ ମେଡ଼ିକାଲ ନେବାକୁ ବାହାରିଲା ବେଳକୁ ମମତା କହିଲେ, ଶେଖର, ଆମର ଡେରି ହେଉଛି, ତୁ ଏ ଲୋକଟିକୁ ଆମ୍ବୁଲାନ୍ସରେ ମେଡ଼ିକାଲ ପଠାଇ ଦେ। ମହେଶ କହିଲା, ମା, ମାନବ ସେବା ହିଁ ମାଧବ ସେବା। ମୁଁ ଏ ଲୋକଟିକୁ ନିଜେ ମେଡ଼ିକାଲ ନେବାକୁ ଚାହୁଁଛି। ତାପରେ ଆମେ ତାଙ୍କ ଘରକୁ ଆଉ କେବେ ବି ଯାଇପାରିବା। ତାପରେ ମହେଶ ସେ ଲୋକଟିକୁ ନେଇ ମେଡ଼ିକାଲରେ ଚିକିତ୍ସା କରାଇଲା। ଡକ୍ଟର ଲୋକଟିର ଖଣ୍ଡିଆ ଜାଗାରେ ମେଡ଼ିସିନ ଲଗାଇ ଟ୍ରିଟମେଣ୍ଟ କରିଦେଲେ। ଶରୀର ଭିତର କିଛି ଅସୁବିଧା ହୋଇଥିବ ଭାବି କିଛି ଟେଷ୍ଟ ମଧ୍ୟ କଲେ। ମନୋଜ ଓ ତା ମା ମମତା ମେଡ଼ିକାଲରେ ବସିଥାନ୍ତି। ଶେଖର ଲୋକଟି ପାଖରେ ଜଗି ବସିଥାଏ। ଡକ୍ଟର ଆସି କହିଲେ, ଏ ଲୋକଟି ଅତ୍ୟଧିକ ମଦ ପିଉଥିବାରୁ ତା କିଡନୀ ଖରାପ ହୋଇଯାଇଛି।
ମେଡ଼ିକାଲରେ କିଛି ଦିନ ସେଠାରେ ରହିବାକୁ ପଡ଼ିବ। ଶେଖର ତାପରେ ଘରକୁ ପଳାଇ ଆସିଲା। ତାକୁ ରାତି ସାରା ନିଦ ହେଉନଥାଏ। ଲୋକଟି କଥା ଭାବୁଥାଏ। ଲୋକଟି ତାକୁ ତା ନିଜ ଲୋକ ଭଳି ଲାଗୁଥାଏ। ସକାଳ ହେବା କ୍ଷଣି ସେ ମେଡ଼ିକାଲକୁ ଯାଇଥିଲା। ଲୋକଟି ପାଖରେ ବସି କହିଲା, ମଉସା, ତମ ଘରେ କିଏ ଅଛନ୍ତି? ତାଙ୍କ ନମ୍ବର ଦିଅ। ମୁଁ ତାକୁ ଫୋନ କରି ଏଠାକୁ ଡକାଇ ନେବି। ସେମାନେ ତୁମର ଚିନ୍ତା କରୁଥିବେ। ଲୋକଟି କହିଲା, ପୁଅ, ଏ ଦୁନିଆରେ ମୋର କେହି ନାହାନ୍ତି। ମୋ ପାପର ଫଳ ମୁଁ ଏବେ ଭୋଗୁଛି। ଶେଖର କହିଲା, ମଉସା, ତମେ ଏ କ'ଣ କହୁଛ? ତମେ କି ପାପ କରିଛ? ଲୋକଟି କହିଲା, ମୋର ସ୍ତ୍ରୀ ପିଲା ସମସ୍ତେ ଥିଲେ। 30 ବର୍ଷ ତଳେ ମୋ ସ୍ତ୍ରୀ ଗୋଟେ ପୁଅଟିଏ ଜନ୍ମ କରି ମୋ ଅବହେଳାରୁ ସଙ୍ଗେ ସଙ୍ଗେ ମରିଯାଇଥିଲା। ମୋ ପୁଅକୁ ସାହି ପଡ଼ିଶା ଲୋକ ଯେମିତି ସେମିତି ବଡ଼ କରୁଥିଲେ। ମୋ ପୁଅକୁ ଖୁଆଇବା ପାଇଁ ସେମାନେ ମୋଠାରୁ କିଛି ପଇସା ନେଇ ଯାଉଥିଲେ। ମଦ ପାଇଁ ଟଙ୍କା ଅଣ୍ଟୁନଥିଲା। ମଦ ନ ପିଇ ମୁଁ ପାଗଳ ପରି ହୋଇଯାଇଥିଲି। ସେତେବେଳକୁ ମୋ ପୁଅ ମାସକର ହୋଇଯାଇଥିଲା। ସେଦିନ ମୁଁ ଗୋଟେ କାମ କରି ମଦ ପିଇ ଘରକୁ ଆସିଲି। ମୋ ପଡ଼ୋଶୀର ଏକ ଲୋକ ଆସି ମୋ କୋଳରେ ଛାଡ଼ି ଦେଇ ଗଲା ମୋ ପୁଅକୁ। ମୁଁ ଯେତେ ବୁଝାଇଲି ସେ ଜମା ବୁଝିଲାନି। ସେ ବହୁତ ଜୋରେ କାନ୍ଦୁଥିଲା। ମୁଁ ରାଗି କରି ମଦ ନିଶାରେ ତାକୁ ନେଇ ଏକ ଟୋକେଇରେ ପୁରାଇ ଗଙ୍ଗା ନଦୀରେ ଭସାଇ ଦେଇ ଆସିଲି। କହି ବୋଉ ବୋଉ ହୋଇ କାନ୍ଦିଲା। ଶେଖର ତାକୁ ଆଶ୍ୱାସନା ଦେଇ ଆସିଲା। ତା ବାପା ମା ଆଗରେ ଲୋକଟି କଥା କହିଲା। ତା ମା ମମତା ଗଙ୍ଗା ନଦୀ କଥା ଶୁଣି ଡରିଗଲା। କିଛି ସମୟ ପରେ ଥରି ଥରି ଶେଖରକୁ ସେ ଲୋକ ପାଖକୁ ଯିବାକୁ କଡ଼ା ତାଗିଦ କରିଥିଲା। କିନ୍ତୁ ଶେଖରକୁ ସେ ଲୋକ ପ୍ରତି ଯେମିତି ଏକ ଭଲ ପାଇବା ଆସିଯାଇଥିଲା। ସେ ସେହି ଲୋକ ପାଖକୁ ଯାଇ ତାର ସେବା କରିଥିଲା। ମମତା ଏହା ଜାଣି ପାରିଥିଲା। ଥରେ ମମତା ସେହି ଲୋକ ପାଖକୁ ଯାଇ କହିଲା, ତୁମେ ତ ତୁମ ପୁଅକୁ ବସେଇ ଦେଇଥିଲ। ପୁଣି କାହିଁକି ପୁଅ ବୋଲି ଅଧିକାର ସାବ୍ୟସ୍ତ କରୁଛ? ତମକୁ ଲାଜ ଲାଗୁନି? ଏସବୁ କଥା ଶେଖର ଶୁଣୁଥିଲା। ଶେଖର ଓ ସେ ଲୋକଟିକୁ ମମତାକୁ ଆଶ୍ଚର୍ଯ୍ୟ ହୋଇ ଅନାଇଥାନ୍ତି। ମମତା କହିଲା, ଇଏ ତମର ସେଇ ପୁଅ ଯାହାକୁ ତମେ ଗଙ୍ଗାରେ ଭସାଇ ଦେଇଥିଲ? ଶେଖର ପାଖକୁ ଆସି କହିଲା, ଶେଖର, ମୁଁ ତତେ ହରେଇବାକୁ ଚାହୁଁନଥିଲି। ସେଥିଲାଗି ଏ ବିଷୟରେ କିଛି କହିନଥିଲି। ଶେଖର ତା ବାପା ବିଷୟରେ ଜାଣି କହିଲା, ମା, ତୁମର ହିଁ ମୁଁ ପୁଅ। ତୁମରେ ହିଁ ରହିବାକୁ ଚାହୁଁଛି। ମୁଁ ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନି। କହି ସେ ସେଠାରୁ ପଳାଇଲା। ଲୋକଟି ସେମିତି କାନ୍ଦୁଥାଏ। ମମତାର ରାଗ ଶାନ୍ତ ହେଲା ପରେ ସେ ଶେଖରକୁ କହିଲା, ଶେଖର, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ଯଦି ତତେ ସେଦିନ ଭସାଇ ଦେଇ ନଥାନ୍ତେ, ତୁ ବି ମୋ ପୁଅ ହୋଇ ପାରିନଥାନ୍ତୁ। ସେ ମଦ ଖାଇ ତତେ ସେମିତି ପାଳିଥାନ୍ତେ। ତୁ ବି ଆଜି ମଦୁଆ ହୋଇ ଦୁଃଖ କଷ୍ଟରେ ଜୀବନ ବିତାଇଥାନ୍ତୁ। ଆମକୁ ତ ଭଗବାନ ଏତେ ସମ୍ପତ୍ତି ଦେଇଛନ୍ତି, ସେ ଖାଇଦେଲେ ସରିଯିବନି। ତୁ ତାଙ୍କର ଚିକିତ୍ସା କରି ଏଠାକୁ ଆଣିକି ଆସ। ଆମେ ସମସ୍ତେ ମିଶି ଭଲରେ ରହିବା। ଶେଖର ସେଇଆ କଲା। ତାପରେ ମମତା ଶେଖରର ବାହାଘର କରାଇଦେଲେ। ଏବେ ସେମାନେ ସମସ୍ତେ ମିଶିକରି ରହୁଛନ୍ତି, ଖୁସିରେ ଅଛନ୍ତି।